ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ ଗାଧୋଉଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ ଦୁଇଜଣ ନାବାଳକ ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ବାଲିକୁଦା ଥାନା ସିଙ୍ଗିରି ଗାଁରେ ମୃତକ ଦୁଇଜଣ ହେଲେ ସିଙ୍ଗିରି ଗାଁର ସରୋଜ ବିଶ୍ୱାଳଙ୍କ ପୁଅ ଓମ୍ ବିଶ୍ୱାଳ ଓ ପ୍ରତାପ ବିଶ୍ୱାଳଙ୍କ ପୁଅ ଆର୍ଯ୍ୟ ସୁମନ ରାଉ ଆଜି ସ୍କୁଲ୍ ଯିବା ପୂର୍ବରୁ ଏମାନେ ଗାଁ ମୁଣ୍ଡରେ ଥିବା ପୋଖରୀକୁ ଗାଧୋଇବାକୁ ଯାଉଥିଲେ ଏବଂ ଗାଧୋଇଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ